देखिए बने पड़ा बोलते जा चाबी मध्य पके नथिल ଭିତର ଆଡୁ ଏମିତି ଖୋଲା ହେଇକି ରଖା ହେଇଯାଇଥିଲା। କିନ୍ତୁ ମୋ ଭାଇର ଗୁଆର ଶୁଣି କେମିତି ଟ୍ରାନ୍ସଫର ହେଇଯାଉ ତାଙ୍କ ଦୁଃଖ ଦୂର କର ପ୍ରଭୁ। वीडियो करते ସେ କହୁଛି ୟାର ନା ଗୋପୀ ବୁଝିଲେ କି ରିଟାୟାର ହେଇଗଲେ କି ବୋଇଲା ନାଇଁ ମୁଁ ହେଇନି ହେଲା ନା ହେଇ ତୁ କେମିତି ଜାଣିବୁ ରିଟାୟାର ହେଇଛି ହେଲା ନାଇଁ ସେ ଲକ୍ଷ୍ମୀର ଭାଇ କହିଲା 45 ବର୍ଷର ଟୋକା ଭଳିଆ ଦୁଶୁଛି ବୋଲଛି। ଆପଣ ଗୋଟେ ରହିଗଲେ ଯେ ମଝିରେ ନହେଲେ କେତେ ସୁନ୍ଦର ତାକୁ ଧରି ଦେଇଥାନ୍ତି ନା। ୟାକୁ କେବେ ହେଲେ କରିବାର ଅଛି କେମିତି ପାଲରେ ପକେଇବି ଦେଖୁଛି। ବସ୍ ପାଇଁ ଅପେକ୍ଷା କରିବା ନା ଚାଲି ଚାଲି ଯିବା? ଏଇଟା ଅଳ୍ପ ବାଟ ଅଳ୍ପ ବାଟ ଅଳ୍ପ ଅଳ୍ପ ବାଟ ପୁରା ତଳକୁ ଯିବା ଲାଗି ନା ଏଠି ତ ଷ୍ଟାଣ୍ଡ ନାହିଁ ନା ସେଟା ରଖିବନି। ରଖିବ କିଏ କହିଲା ରଖିବନି? 20 ଟଙ୍କା ଆଗେଇ ଦେବ ଯେ
ଲେଡ଼ିଜ୍ ଚପଲ କାହାର? ଲେଡ଼ିଜ୍ ଚପଲ କାହାର? ଆପଣ ଉଠିକି ଚାଲନ୍ତୁ ଭିଡ଼ିଓ କରୁଛନ୍ତି ପରା ଆପଣ ଛିଡ଼ା ବୁଲେଇବି फोटो करे ना वीडियो जातु सी जो चल चला मी यार बोलो ची आपण चल चला आला कर जान गाडी भीतर बोलो ची आसन ଦି ସାଇଡ୍ ସିଂହ ଦିଟା ଉଠେଇଦିଅ। ନା ପଛକୁ ଯିବାକୁ ପଡ଼ିବ।